ଶାନ୍ତ ଜୁଆରେ କିଏ ଶାନ୍ତ ଚିହ୍ନି ପାରୁନାହାନ୍ତି କିଏ ଟିକେ ଦୂର ସହ ଆଜ୍ଞା ମୁଁ ସନାଇ ସନାଇ ଆଜ୍ଞା ଯାଇଥିଲି ଦେଖା ଦର୍ଶନ ନଥିଲା ଆଜ୍ଞା ଟିକେ ବାହାରକୁ ଯାଇଥିଲି ମୁଁ କୁଆଡେ ଆଜ୍ଞା ବାହାରକୁ ଯାଇଥିଲି ଗୋଟେ ବାହାରକୁ କୁଆଡେ ଯାଇଥିଲି ବାହାରକୁ ଆଜ୍ଞା କୋଲକାତାରେ ଗୋଟେ ଚାକିରି କରିଯିବା କୋଲକାତା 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 ନା କୋଲ କୁକୁର ଆଜ୍ଞା ନା କୋଲକାତା କଲିକତା ହଁ ଆଜ୍ଞା ମୋର ଟିକେ ନାଖୁଛି ତ ନାଖୁଛି ଆଜ୍ଞା ଆଉ ସଜ କରୁନୁ ଆଜ୍ଞା କଣ କରିକି ପାଟ ଟିକେ ଖରାପ ହେଇଯାଇଛି କଲିକତାରେ କଣ କରୁଥିଲୁ ଆଜ୍ଞା ସେଠି ଗୋଟେ ଚାକିରି କରୁଛି ଚାକିରି କରୁଛି ଆଜ୍ଞା କି ଚାକିରି ଜାଣିନାହାନ୍ତି କି ଚାକିରି ଆଜ୍ଞା ଯୋଉ ରେଳ ରେଳ ଗାଡି କି ଚାକିରି ରେଳ ଗାଡି ଦେଖିନାହାନ୍ତି ଟ୍ରେନ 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 ଚକାରେ ପମ୍ପ ଦଉଛି ଆରେ ପୁଅ ମଜୁରୀ କେତେ ଆଜ୍ଞା ମଜୁରୀ ଆଜ୍ଞା 180 ଟଙ୍କା ହଁ ଭଲ କାମଟେ କରିଛୁ ଆରେ ସନେଇ ଆଜ୍ଞା ଆରେ କି କା ବୋପା ଦେହରେ ଟ୍ରେନ ଚକାରେ ପମ୍ପ ଦଉଥିଲା ଆଜ୍ଞା ଟ୍ରେନ ଚକାରେ କିଏ ପମ୍ପ ଦଉଥିଲା ଆଜ୍ଞା ଓଡ଼ିଶାରେ କେହି ଦେଇପାରିଲେନି ତ ମୁଁ ସେଠି ଜଏନ ହେଇଛି ଗାଦୁ ଗାଦୁ କରିଦଉଛି ରୋଜଗାର କରିଛୁ ଆଜ୍ଞା କେତେ ଟଙ୍କା ଆଣିଛୁ ଆଜ୍ଞା କେତେ ଟଙ୍କା ଆଣିଛୁ ଆଜ୍ଞା ଟଙ୍କା କଣ ଆଣିବି 180 ତ ଗୋଟେ ନେବି ପାଣି ତ ହେଇଗଲେ ମୋର ହେଇଗଲା ଆଉ ପଇସା କଣ ଲୁଗାପଟା କିଏ ସଫା କରିବ କିଏ କରିବ କି କଥା କହୁଛନ୍ତି ଆପଣ କଣ ଗାଁ ସେବା କରିବା ପାଇଁ ହଁ ତମ ମାଇକିନାକୁ ମୁଁ ଛାଡିକି ଯାଇଛି କାହାକୁ ମାଇକିନା ହଁ ମାଇକିନା ଦିନେ ନାଇଁ କାଳେ ନାଇଁ ମାନେ ଆରେ ଦିନ ଯାକ ରହୁଛି ଅଧ ଘଣ୍ଟେ ଆଜ୍ଞା ତାପରେ ଯେମିତି ପୁଅ ଧରମ ଭାଇ ପଳିଯାଉଛି ହଁ ଆଉ ରହୁଛି ଗାଁ ସେବା କରୁନି ଜମା ନୁହଁ ତାହେଲେ ଯାଉଛି କୁଆଡେ କୁଆ ଯାଉଛି ଶୁଣିବୁ ଆଜ୍ଞା ଶୁଣିଲେ ତ କପାଳ ରହିବ ନା କଣ ଅସୁବିଧା ହେଇଛି କି ଫାଟିଲା ପକାରେ ଫାଟିବ ଆଜ୍ଞା ମୋର ଫାଟିଯିବ ଆଉ କଣ କହୁଛନ୍ତି କପାଳ କପାଳ ଓହୋ କପାଳ ହଁ କାହିଁକି ଆଜ୍ଞା ଫାଟିବ ଆରେ ସେକା ଭିଡ଼ିକି ରେଡି ହେଇକି ଅଛି ତାହେଲେ ଶୁଣୁ ଫାଟୁଛି କି ରହୁଛି ଦେଖିବୁ ଆଜ୍ଞା କଣ ହେଇଛି କହୁନାହାନ୍ତି କପାଳଟା ତୋର ଫଟା ଆରେ ସନେଇ ଖାଲି ଏତିକି ନୁହଁ ଆରେ ଡେଲି ଡେଲି କେତେ ଆସୁଛନ୍ତି ଯାହା କହୁଛନ୍ତି ମୋ ପେଟ ଫୁଲ ହେଇଯାଉଛି ଶୁଣିକି ଆଉ ପେଟ ନୁହଁ ଆଉ କେତେ କୁଆଡେ ଫୁଲ ହେଇଯାଉ ଆହୁରି ଅଛି ଆଉ ପ୍ରବଳ ହଁ ଶୁଣିବା ଦରକାର ନାହିଁ କାମ ଟିକେ ଅଛି ଟିକେ କେମିତି ହବ ସେଇ କଥାଟା ମୋତେ କହିଲୁ ଶାନ୍ତ ହଁ ସତ କହୁଛନ୍ତି ଆଉ କଣ ମୁଁ ମିଛ କହୁଛି ଏଠି ଭାଇନାଙ୍କୁ ପଚାରୁ ନା ମୁଁ ପଚାରିବି ନା ମୋର ସନ୍ଦେହ ହଉଛି ସନ୍ଦେହ ହଉଛି ମୁଁ ପଚାରିବି ଦେଖି ପଚାରିଲି କୋଉଠୁ ଆରମ୍ଭ କରିବି ପଚାରେ ପଚାରେ ମୁଁ ପଚାରେ କୁଆଡେ ଅନେ ମୁଁ ହଁ ଭାଇନା କମଳା ଖାଉଛ ମାଇକିନାକୁ ଦେଖିଦେବା କି ନା ଇଏ ତ ତମେ କମଳା ଖିଆରେ ବ୍ୟସ୍ତ ଇଏ ଦେଖିବ କୁଠେଇ
ଏଇଠି ପଚାରିବା ମଉସା ନାଇଁ ଉଠୁଛନ୍ତି ଜାଣିପାରୁନାହାନ୍ତି ଗିଲି ଦେଖା ଯିବ ଦେଖିଥିଲ ନା ନା ଖାଲି ବୁଟୁ ବୁଟୁ ହଉଛନ୍ତି ନା ଇଏ ଜାଣିପାରୁନାହାନ୍ତି କିଛି ଇଏ ହେବେନି ଆଉ ଗୋଟେ ଏପଟେ ପଚାରିବା ପଚାର ଏ ମାଉସୀ ନାଇଁ ରେ ଟୋକା କରା କହିଲା ମନୁଷ୍ୟକୁ ଦିଶୁନି ନା କ'ଣ ତା ମାଇକିନା ମୁଣ୍ଡ ଖରାପ କରିସାରିଲାନି ଆଉ ସାନ୍ତେ ସଡ଼ୁ ଦେଖିଥିଲ ତମେ ବ୍ରସ କରୁନ କି କଣ ଏମିତି କଣ ଅସୁଛ ମୁଁ ସେବା କହୁଛି ମାଇକିନା ସେବା ନ କରି ଫିଲ୍ମ ଦେଖି ଯାଉଛି ପାରିବିନି ଫଟେଇ ଦେବି କୁରୁକୁରୁ ଖାଇଯାଟା ଧରିକି ଆଇଛି ସଫା କରିଦିଏ ତାପରେ ମାଇକିନା କଥା ହଉଛି ଭଲ କଲ କଲ ନାକୁ ଥବ ଚାନ୍ତେ ସଫା ବନ୍ଦ କଣ ହେଲା ମୁଁ ଏ ରାକ ସଫା କରିବି କରିବୁନି ଆଉ କରିବୁନି ଚାନ୍ତେ ସଫା ବନ୍ଦ ଆଜି ଘରକୁ ଯିବି ମାଇକିନା କଥା ବୁଝିବି ତାପରେ ଯାହା ବିଚାର ଚାନ୍ତେ ମୁଁ ଟିକେ ଘରେ ଆଡୁ ଆସେ ସବୁ ନେଇକି ଯାଇ କଙ୍କ ବାଟ ମେଲା ସଲା ମାଇକିନା ସଟେରେ ଫିଲ୍ମ ଦେଖି ପଳେଇଛି ଆଉ ଆଜି ଧରା ଦେବି ଏଇଠି ଶୋଇବି ମାଇକିନା ଆଇଲେ ତାର ମୋର କଥାବାର୍ତ୍ତା ମୁଁ ଧରା ଦେଇକି ଆସେ କବାଟ ଧରା ନଦେଲେ ହବ।